ଶିମିଳିପାଳ ଜଳୁଛି ଏ କଥା ବି ମଧ୍ୟ ବିଧାନସଭାରେ ପ୍ରବଳ ମାତ୍ରାରେ ଉଠିଛି। କଥା ହେଉଛି ଆଜି ବିଧାୟକ ଦଳ ଆମ ବିଜେପିର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ପରେ ଆମର ଜୟନାରାୟଣ ମିଶ୍ର ଯିଏ ବରିଷ୍ଠ ବିଜେପିର ନେତା ତାଙ୍କ ନେତୃତ୍ୱରେ ଆମେ 12-13 ଜଣିଆ କମିଟି ବିଧାୟକ କମିଟି ଆସୁ ଅନୁଧ୍ୟାନ କରିବୁ ଜିରୋ ଗ୍ରାଉଣ୍ଡରେ ଶିମିଳିପାଳ ଭିତରେ ଯିବୁ ତାର ନିଆଁ ଜଳିବାର ଉଦ୍ଦେଶ୍ୟ କ'ଣ। ସାଧାରଣତଃ ଗତ ବର୍ଷ ଭଳି ବି ମଧ୍ୟ ଜଙ୍ଗଲରେ ନିଆଁ ଜଳେ କିନ୍ତୁ ଏ ବର୍ଷ ଅତିମାତ୍ରାରେ ଜଳିଛି ତାକୁ କାହିଁକି ନିୟନ୍ତ୍ରଣ କରାଯାଉନାହିଁ। କେନ୍ଦ୍ର ସରକାର ସମସ୍ତ ଅର୍ଥ ଦେଉଛନ୍ତି ସବୁଜ ବନାନୀ ଠାରୁ ଏଇ ଆମର ନିଆଁ ଲିଭେଇବା ପାଇଁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ତାକୁ ବି ମଧ୍ୟ ଅର୍ଥ ଦେଉଛନ୍ତି। ଗ୍ରାମ ଲୋକଙ୍କୁ ସହଯୋଗରେ ଏ ସମସ୍ତ କରିବା କଥା ଏବଂ କାହିଁକି କରାଗଲା ନାହିଁ ଇଏ ଆମେ ନିଶ୍ଚିତ ଜିରୋ ଗ୍ରାଉଣ୍ଡକୁ ଯିବୁ ତାର ଅନୁଧ୍ୟାନ କରିବୁ ଗାଁ ଲୋକଙ୍କ ସହିତ କଥା ହେବୁ ଜଙ୍ଗଲ ପରିବେଶକୁ ଦେଖିବୁ କାରଣ ଏଠି ଜୀବନ ଜୀବିକାର କଥା ଅଛି ଖାଲି ଜଙ୍ଗଲ ଜନ୍ତୁ ଆଉ ପକ୍ଷୀ କଥା ନୁହେଁ ଏ ମଣିଷମାନଙ୍କର ଜୀବନ ଜୀବିକାର କଥା ଅଛି। ଅନେକ ମୟୂରଭଞ୍ଜବାସୀ ଏଇ ଜଙ୍ଗଲ ଉପରେ ବି ନିର୍ଭର କରୁଛନ୍ତି ବଞ୍ଚିବାର ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଅନୁଧ୍ୟାନ ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଏ ତଥ୍ୟକୁ ଜଣେଇବୁ ଏବଂ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବୁ। ମହୁଲ ତୋଳାଳି ମହୁଲ ଯେଉଁ ଗୋଟାଳିମାନେ ନିଶ୍ଚିତ ଭାବରେ ମହୁଲ ମୂଳରେ ସଫା ହଉ ଏ କଥା କରୁଛନ୍ତି ଏଇଟା ଆଜି ନୁହଁ ପୂର୍ବରୁ କରୁଥିଲେ କିନ୍ତୁ ସେମାନେ ଯେଉଁ ମହୁଲଟା ପଡ଼ିବ ଗଛ ତଳେ ସେମାନେ ମଧ୍ୟ ନିୟନ୍ତ୍ରଣ କରୁଥିଲେ ନିଆଁ ଲଗାଉଥିଲେ ନିୟନ୍ତ୍ରଣ କରୁଥିଲେ ତେଣୁ ଇଏ ଆପାତତଃ ମାନେ ବ୍ୟାପକ ଭାବରେ ଅଗ୍ନି ଏ ଶିମିଳିପାଳକୁ ବ୍ୟାପୁନଥିଲା କିନ୍ତୁ ଆଜିକା କ୍ଷେତ୍ରରେ ଭିନ୍ନ ଯେଉଁଟା ଶିକାର କଥା କହିଲେ କାଠ ମାଫିଆ କଥା କହିଲେ ଇଏ ଡିପାର୍ଟମେଣ୍ଟର ଦୁର୍ବଳତା କାରଣ ଡିପାର୍ଟମେଣ୍ଟର 3ଟା ବିଭାଗରେ ଏଠି ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ 3ଟା କମିଟି ବନା ହେଇଛି ଗୋଟେ ହେଉଛି ଜଙ୍ଗଲ ସୁରକ୍ଷା କମିଟି ଆଉ ଗୋଟେ ହେଲା ସବୁଜ ବାହିନୀ ଆଉ ଗୋଟେ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏଇ 3ଟା ଆଧାରରେ ଏ ଜଙ୍ଗଲକୁ ମଧ୍ୟ ନିୟନ୍ତ୍ରଣ କରାଯାଏ କିନ୍ତୁ ମୋତେ ଲାଗୁଛି ଏ କରୋନା ଆଳ କାରଣରୁ ଆମ ଡିପାର୍ଟମେଣ୍ଟ ବୋଧେ ତାଙ୍କ ସହିତ ସମ୍ପର୍କ ରଖିନାହିଁ। ଆଜି ଯେଉଁଟାକି ଆକ୍ରୋଶ ଭାବ ଆସିଛି ସାଧାରଣ ଲୋକଙ୍କର ଏବଂ ଏଇ ଆକ୍ରୋଶ କାରଣରୁ ମାଫିଆମାନଙ୍କର ମଧ୍ୟ ରାଜ ଚାଲିଛି। ମାଫିଆ ଅର୍ଥ ଶିକାରୀ ହେଇପାରେ ଗଛ କାଟିବା ହେଇପାରେ ଏଇଟା ସୁଯୋଗ ନେଇଛନ୍ତି ଏଥିରେ ଭାବିବାର କିଛି ନାହିଁ।